ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ହୋଷ୍ଟ ଏବଂ ଦୋସ୍ତ ଧୀରେନ କୁମାର, ଯାହାଙ୍କର ଚାହାଣିରେ ଥାଏ କେଶରୀର ଠାଣି, ଯାହାଙ୍କର ଚେହେରାରେ ସତ ମହାବଳର ଉଦାମତା, ଯାହାଙ୍କର ଚାଲିରେ ଗଜରାଜ ଆଉ ଖିଲି ଖିଲି ହସରେ ଝାଜିପଡ଼େ ମୁକ୍ତାର ଆକାଶ, କିନ୍ତୁ ରଙ୍ଗୀନ ରଙ୍ଗମଞ୍ଚରେ ବେଶ ଖ୍ୟାତି ଅର୍ଜନ କରିଥିବା ଦୁର୍ଦ୍ଦଶ ଖଳନାୟକ ନା ତାଙ୍କର ପୀୟୂଷ ତ୍ରିପାଠୀ, କୁଖ୍ୟାତି ତାଙ୍କର ଜଣେ ଆତଙ୍କ ସୃଷ୍ଟି କରୁଥିବା ପର୍ସନ ହିସାବରେ, ସବୁରି ହୃଦୟରେ ଭୟ ସୃଷ୍ଟି କରୁଥିବା ଜାନୁଆର ହିସାବରେ, କିନ୍ତୁ ବାସ୍ତବିକ ଜୀବନରେ ବେଶ ଅତି ମେଳାପି ଶାନ୍ତଶିଷ୍ଟ ସ୍ୱଭାବର ପୀୟୂଷ ଯାତ୍ରା ମଞ୍ଚରେ ଦୁର୍ଦ୍ଦଶ ଖଳନାୟକ ହିସାବରେ ଅଦ୍ୟାବଧି ଗୋଟିଏ ପରେ ଗୋଟିଏ ଯାତ୍ରା ଇନିଂସ ଖେଳି ଚାଲିଛନ୍ତି। ଯାତ୍ରା ବିଶ୍ୱଜନନୀରୁ ଯାତ୍ରା ଜୀବନ ଆରମ୍ଭ କରିଥିବା ପୀୟୂଷ ଆଜି ପହଞ୍ଚନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ। ଆଜି ଆମେ ତାଙ୍କ ବିଷୟରେ ଜାଣିବା, ତାଙ୍କର ସଫଳ ଯାତ୍ରା କ୍ୟାରିୟର ବିଷୟରେ ଜାଣିବା। ଯୁବ ଖଳନାୟକ ପୀୟୂଷଙ୍କର ଜନ୍ମ କଟକ ସହରରେ ହୋଇଥିଲା। ପିତା ନଗେନ୍ଦ୍ରନାଥ ତ୍ରିପାଠୀ, ମାତା ଉଷାରାଣୀ ତ୍ରିପାଠୀ, ପତ୍ନୀ ରିଙ୍କି ତଥା ଏକମାତ୍ର ପୁତ୍ର ଆୟୁଷଙ୍କୁ ନେଇ ସୁଖର ସଂସାର ତାଙ୍କର। ପିଲାବେଳୁ ପୀୟୂଷଙ୍କର କଳା ପ୍ରତି ଅହେତୁକ ଦୁର୍ବଳତା ଥିଲା। କଟକ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ପାଠ ପଢ଼ୁଥିଲା ବେଳେ ସ୍କୁଲ ଡ୍ରାମାରେ ଅଭିନୟ କରି ସହପାଠୀଙ୍କର ସଦାଭାଜନ ହୋଇପାରିଥିଲେ ପୀୟୂଷ। ପରେ କଟକରେ ଅନ୍ନପୂର୍ଣ୍ଣା ଥିଏଟରରେ ଯୋଗ ଦେଇ ବହୁତ ଗୁଡ଼ିଏ ନାଟକରେ ଅଭିନୟ କରିଥିଲେ। ସେଠାରେ ତାଙ୍କୁ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ସିନେମାଟି ଥିଲା ବାସୁଦେବ ତ୍ରିପାଠୀଙ୍କ ପ୍ରଯୋଜିତ ଘାଇଲା ବାଘ, ଯେଉଁଥିରେ ପୀୟୂଷଙ୍କୁ ନାୟକ ଚନ୍ଦନ ଭୂମିକାରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ଘାଇଲା ବାଘ ଚଳଚ୍ଚିତ୍ରଟି କମ୍ପ୍ଲିଟ୍ ହେବା ବେଳକୁ ପୀୟୂଷଙ୍କୁ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କ ମେଗା ଧାରାବାହିକ ରାଜକନ୍ୟାରେ ନାୟକ ଅଧ୍ୟନ୍ତ ଭୂମିକାରେ ଅଭିନୟ କରିବାର ସୁଯୋଗ ମିଳିଲା। ପୀୟୂଷ ରାଜକନ୍ୟା ସିରିଏଲରେ ପ୍ରାୟ 200ରୁ ଅଧିକ ଏପିସୋଡ୍ କମ୍ପ୍ଲିଟ୍ କରିଥିଲେ। ପରେ ପରେ ନିର୍ଦ୍ଦେଶକ ହିମାଂଶୁ ପରିଜାଙ୍କ ଚଳଚ୍ଚିତ୍ର ଲଭ୍ ୟୁ ହମେସାରେ ଭିଲେନ ରୂପରେ ଦେଖିବାକୁ ମିଳିଥିଲେ ପୀୟୂଷ। ଯାତ୍ରାରେ ଅଭିନୟ କରିବେ ଏଭଳି ଭାବନା ତାଙ୍କ ମନକୁ କେବେ ବି ଆସିନଥିଲା, କିନ୍ତୁ ଯାତ୍ରା ଖଳନାୟକ ଦୈତାରି ପଣ୍ଡାଙ୍କ ପରାମର୍ଶ କ୍ରମେ 1914 ମସିହାରେ ଅପେରା ବିଶ୍ୱଜନନୀରେ ଯାତ୍ରା ଜୀବନ ଆରମ୍ଭ କରନ୍ତି। ପରେ କୋଣାର୍କ ଗଣନାଟ୍ୟ ଯାତ୍ରା, ଇନ୍ଦ୍ରଭୁବନ ଯାତ୍ରା, ରଙ୍ଗମହଲ ଯାତ୍ରା, ପାର୍ବତୀ ଗଣନାଟ୍ୟରେ ଅଭିନୟ କରି ଚଳିତ ବର୍ଷ ନୂଆ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି। ଚଳିତ ବର୍ଷ ପୀୟୂଷଙ୍କୁ ଅପେରା ସୂର୍ଯ୍ୟ ମନ୍ଦିରରେ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳୁଛି। ନାଟକ ମାୟାବିନୀ ମୌସୁମୀରେ ସିଦ୍ଧାର୍ଥ ମଙ୍ଗରାଜ ଭୂମିକା ନିଭାଉଥିଲା ବେଳେ ନାଟକ ଭିତିରି କଥାରେ ତାଙ୍କୁ ମିଳୁଛି ଖାରବେଳ ଭୂମିକା। ନାଟକ ପ୍ରେମିକା ନା ଚନ୍ଦ୍ରଭାଗାରେ ଆଦିତ୍ୟ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି ପୀୟୂଷ। ପୂର୍ବରୁ ପୀୟୂଷ ଅଭିନୟ କରୁଥିବା ନାଟକଗୁଡ଼ିକ ମଧ୍ୟ ରହିଛି କୋଣାର୍କ ଗଣନାଟ୍ୟର ଦୈତାରି ପଣ୍ଡା ବା ହେଉଛି, ମୁଁ କେନ୍ଦ୍ରାପଡ଼ାର ବାବା, କୌଡ଼ି ଖେଳ, ଛୁଇଁଦେଲେ ମେଘ ପରଶି ଯାଏ, ମାଇଚିଆକୁ ଖେଇସାଉ ଯାତ୍ରା, ଇନ୍ଦ୍ରଭୁବନର ସୁନା ହରିଣୀ, ସାର୍ଟ ହଜିଛି ସନା ଦାସର ଯାତ୍ରା, ରଙ୍ଗମହଲ, ବାହା ହେଉଛ ନା ପାଡ଼ୁଅଛ, ଅଧେ ତୋର ଅଧେ ମୋର ଏବଂ ପାର୍ବତୀ ଗଣନାଟ୍ୟର ନାଟକ ବାହା ହେଉଥିଲ କାହିଁକି। ଗତ ବର୍ଷ ଯାତ୍ରା ରଙ୍ଗମହଲରେ ଅଭିନୟ କରୁଥିଲା ବେଳେ ଜଣେ ନାୟିକାଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଘେରକୁ ଆସିଥିଲେ ପୀୟୂଷ, ଯେଉଁଥିପାଇଁ ପାର୍ଟିକୁ ଛାଡ଼ିବାକୁ ପଡ଼ିଥିଲା ମଧ୍ୟ ତାଙ୍କୁ, କିନ୍ତୁ ଆଜି ସେସବୁ ଭୁଲି କେବଳ ନିଜ ଅଭିନୟ ଉପରେ ଗୁରୁତ୍ୱ ଦିଅନ୍ତି ପୀୟୂଷ। ଜଣେ ଚାଞ୍ଚଲ୍ୟ ସୃଷ୍ଟିକାରୀ ଖଳନାୟକ ହିସାବରେ ଆଗାମୀ ଭବିଷ୍ୟତ ତାଙ୍କର ଯେ ଖୁବ୍ ସୁରକ୍ଷିତ, ଏହା ଯିଏ କେହି ବି ସ୍ୱୀକାର କରିପାରେ। ଏହା ହିଁ ଯାତ୍ରା ଖଳନାୟକ ପୀୟୂଷଙ୍କର ଯାତ୍ରା କାହାଣୀ।